ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଗପଟିଏ ଶୁଣାଇବାକୁ ଚାହୁଁଛି। ଗପଟିର ଶୀର୍ଷକ ଶିଶୁ କାନନ। ଶିଶୁ କାନନ। ଶୀତୁଆ ରାତି, ଚାରିଆଡ଼େ ନୀରବତା। ସମସ୍ତେ ଶୋଇପଡ଼ିଲେଣି। କେଉଁଠି କେଉଁଠି ଝିଙ୍କାରିର ଝିଙ୍ଝିଂ ଶବ୍ଦ। ମଝିରେ ମଝିରେ ରାତ୍ରିଚର ପେଚାଙ୍କର ହୁଁ ହାଁ ରଡ଼ି ନିସ୍ତବ୍ଧ ବୁକୁକୁ ଥରାଇ ଦେଉଛି। ବାଦୁଡ଼ି ପଲ ଫଡ଼ ଫଡ଼ ଶବ୍ଦ କରି ଉଡ଼ିଗଲେ। ଗୋଲାପର ନିଦ ଭାଙ୍ଗିଗଲା। ଆଖି ମଳି ମଳି ଏପାଖେ ଚାହିଁଲା। ରାତିର ଗାଢ଼ ଅନ୍ଧକାର ମଧ୍ୟରେ କିଛି ଭଲ ଭାବରେ ଦେଖାଯାଉନାହିଁ। ସାଙ୍ଗସାଥୀ ସମସ୍ତେ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ବୁଲା କୁକୁରଗୁଡ଼ା ଭୋ ଭୋ ରଡ଼ି କରି କଳିକଜିଆ ଆରମ୍ଭ କରିଦେଲେ। ଚମକି ପଡ଼ିଲା ଗୋଲାପ। ପାଚେରୀ ସେପାଖେ ଅଳିଆ ଗଦା। ପାଖ କଲ୍ୟାଣ ମଣ୍ଡପରେ କାଲି ଭୋଜି ହେଇଥିଲା। ବଳକା ଖାଦ୍ୟ ସଙ୍କୁଡ଼ି ଅଇଁଠାପତ୍ର ସବୁ ଅଳିଆ ଗଦାରେ ପଡ଼ିଛି। ସେଇଥିପାଇଁ କୁକୁରଗୁଡ଼ାଙ୍କର ମଧ୍ୟରେ ଏ ଯୁଦ୍ଧ। ଆକାଶରେ ମିଞ୍ଜି ତାରା। ଜ୍ୟୋତ୍ସ୍ନାରାଣୀ ମେଘ କମ୍ବଳ ଘୋଡ଼ାଇ ଶୋଇଯାଇଛି ବୋଧେ। ତାର ତେଜ ଦେଖାଯାଉ ନାହିଁ। ତଥାପି ଝାପ୍ସା ଝାପ୍ସା ଆଲୋକ ବିଚ୍ଛୁରିତ ହୋଇପଡ଼ୁଛି। ଗୋଲାପକୁ ଭାରି ଏକୁଟିଆ ଏକୁଟିଆ ଲାଗୁଛି। ଚାରିଆଡ଼କୁ ଟିକେ ଆଖି ବଦଳାଇ ଆଣିଲା। ହଇଲୋ ଗୋଲାପ ନାନୀ, ତୁ ଏତେବେଳେ ଯାଏ ଶୋଇନୁ କିଲୋ? ନିସ୍ତବ୍ଧତାର ବୁକୁ ଚିରି କାହାର ଏ କୋମଳ ସ୍ୱର ଭାସି ଆସିଲା। ଓଃ ରଜନୀଗନ୍ଧା, ତୁ କ'ଣ କରୁଛୁ କିଲୋ? ଅନ୍ଧାର ଭିତରେ ବି ମୋତେ ଚିହ୍ନି ପାରିଲୁ? ତୁ ତ ଫୁଲର ରାଣୀ। ତୋର ରୂପ ଓ ବାସ୍ନାକୁ କିଏ ବା ନ ଚିହ୍ନି କହିଲୁ? ଉତ୍ତର ଦେଲା ରଜନୀଗନ୍ଧା। ଥାଉ ଲୋ ଥାଉ, ସେ ତୋଷାମଦିଆ କଥା। ତୁ ତ ରାତିର ରାଣୀ। ତୋ ବାସ୍ନା ପରା ଏ ଖଣ୍ଡମଣ୍ଡଳ ମହକାଇ ଦେଉଛି। ଚାରିଆଡ଼େ ସୁବାସ ଭିତରେ ଯିବା ତ ତୋର କାମ। ଏତେ ଦିନ ଯାଏ ଫୁଟି ନଥିଲୁ କାହିଁକି? ଚାରିଆଡ଼େ ଯେଉଁ ଦୁର୍ଗନ୍ଧ, ମୋର ନାକ ଖାଲି ଫାଟି ପଡ଼ୁଥିଲା। ମୋ ବାସ ବି ଲୁଚି ଯାଉଥିଲା ଏ ନାକଫଟା ଗନ୍ଧରେ। ଯା ହେଉ, ତୁ ଆଜି ଫୁଟିଛୁ, ମୋ ମନ ଭାରି ଖୁସି। ଆଲୋ ଗୋଲାପ ନାନୀ, ଚାରିଆଡ଼େ ଏତେ ଦୁର୍ଗନ୍ଧମୟ କ'ଣ ପାଇଁ କିଲୋ? ପଚାରିଲା ରଜନୀଗନ୍ଧା। ହଉ କହୁଛି ଶୁଣ। ଗୋଲାପ ଗପି ଚାଲିଲା। ଆମ ପରିବେଶ ପରା ଦୂଷିତ ହୋଇଗଲାଣି। ସମସ୍ତେ ତ ଏଣେ ତେଣେ ଅଳିଆ ଆବର୍ଜନା ପକାଉଛନ୍ତି। ନାଳ ନର୍ଦ୍ଦମାର ପାଣି ନିଷ୍କାସିତ ହୋଇ ନ ପାରି ଜମି ରହୁଛି। ପରିବେଶ କେମିତି ସଫା ରହିବ କହିଲୁ? ଇଃ, ଯେଉଁ ଦୁର୍ଗନ୍ଧ! ଆମ ପାର୍କ ପାଖ ଦେଇ ଯେଉଁ ନାଳଟା ଯାଇଛି, ସହରର ସବୁ ଅଳିଆ ଓ ନର୍ଦ୍ଦମା ପାଣି ସେଇଥିରେ। ସେ ପାଣି ବିଷାକ୍ତ। ସେ ନର୍ଦ୍ଦମା ବି ବିଷାକ୍ତ। ଆହୁରି ଏ ପାଖ ରାସ୍ତା ଦେଇ ଯେଉଁ ଗାଡ଼ି ମଟର ସବୁ ଯାଉଛି ନା, ସେମାନେ କଳା ଧୂଆଁ ସଙ୍ଗରେ ନାଲି ଧୂଳି ଉଡ଼ାଇ ଚାଲିଛନ୍ତି। ଦେଖୁନୁ, ମୋ ଦେହକୁ ଦେଖୁନୁ, ମୋ ରୂପକୁ। ଆଉ କ'ଣ ମୋର ସୁନ୍ଦର ରଙ୍ଗରୂପ ଅଛି କି? ସବୁ ଧୂଳିପୂର୍ଣ୍ଣ। ଆମ ପାର୍କର କୋଉ ଗଛର ପତ୍ର ଶାଗୁଆ ଅଛି ଦେଖାଇଲୁ? ଏମାନଙ୍କର କଥା ସବୁ ଶୁଣି ଚୁପି ଚୁପି ଶୁଣୁଥିଲା ସେବତୀ। ବର୍ଷକରେ ଥରେ ଆସେ। ସୁନ୍ଦର ରୂପ, ସୁନ୍ଦର ବାସ ପାଇଛି ବୋଲି ତାର ଭାରି ଗର୍ବ। ଗୋଲାପ ଓ ରଜନୀଗନ୍ଧାର କଥା ଶୁଣି ଫେଁ କରି ହସି ପକାଇଲା ସେବତୀ। ଗୋଲାପ ମୁହଁ ବୁଲାଇ ଚାହିଁଲା। ଆଲୋ ସେବତୀ, ତୁ କେଉଁଠୁ ଆସିଲୁଣି? ଏତେ ଦିନ ଯାଏ କୋଉଠି ଲୁଚିଥିଲୁ? କାଲି ସନ୍ଧ୍ୟାରେ, ସେବତୀ ଉତ୍ତର ଦେଲା। ଲୁଚିବି କାହିଁକି? ସହରର ବଡ଼ ନର୍ସରୀରେ ମାଳି ଆମର ଯତ୍ନ ନେଉଥିଲା। ମୁଁ ଓ ମୋର ସାଥୀମାନେ କାଲି ସନ୍ଧ୍ୟାରେ ଟ୍ରକ୍ ଯୋଗେ ବୁହାଇ ଏଠାକୁ ଆସିଛୁ। ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ଆମ ସହିତ ଆହୁରି ଅନେକ ଫୁଲ ଗଛ ଆସିଛନ୍ତି। ପିଟୁନିଆ, ଇନକା, ଡାଲିଆ, ସ୍ନୋବଲ୍, ଜିନିଆ, ଗ୍ଲାଡ଼ିଓଲା, କସ୍ମସ୍, ଫ୍ଲକ୍ସ, ଅର୍କିଡ୍, କ୍ୟାକ୍ଟସ୍ ଇତ୍ୟାଦି ଇତ୍ୟାଦି। ଅନେକ ଜାତିର, ଅନେକ ରଙ୍ଗର। ଅନେକ ଅନେକ ଆମ ସହ ଆସିଛନ୍ତି। ସହରର ବାବୁମାନେ ଆମ ନର୍ସରୀକୁ ଆସିଥିଲେ। କଥା ହେଉଥିଲେ ନୂଆ ବର୍ଷରେ ଏକ ବଡ଼ ଫୁଲମେଳା ହେବ ଏହି ପାର୍କରେ। ନୂଆ ରଙ୍ଗରେ ପାର୍କକୁ ସଜା ହେବ ବୋଲି। ଲାଗିବ କେମିତି? ହଁ, ମୁଁ ଭୁଲି ଯାଇଥିଲି, ଏ ପାର୍କର ନାମ ବଦଳାଇ ସେମାନେ ରଖିଛନ୍ତି ଶିଶୁ କାନନ। ପାର୍କର ଅନ୍ୟ ଏକ କୋଣରୁ କଅଁଳିଆ ସ୍ୱରଟିଏ ଭାସି ଆସିଲା। ଭଉଣୀମାନେ, ତୁମମାନଙ୍କୁ ଶେଫାଳିର ସୁପ୍ରଭାତ। ଶୀଘ୍ର ନୂଆ ସକାଳ ଆସୁଛି। ଏ ପରିତ୍ୟକ୍ତ କାନନଟି ଶିଶୁ କାନନରେ ପରିଣତ ହେବ। କୁନି କୁନି ପିଲାମାନେ ଆସିବେ, ତୁମ ସହ ଖେଳିବେ, ତୁମ ସହ ହସିବେ, ତୁମ ସହ ନାଚିବେ।
କେତେ ଆନନ୍ଦ ହେବ ନୁହେଁ? ପିଲାମାନେ ଭାରି ସୁନ୍ଦର, ସେମାନଙ୍କ ରୂପ ଆମ ରୂପଠାରୁ ମଧ୍ୟ ଆହୁରି ସୁନ୍ଦର, ସେମାନଙ୍କର ମନ ଆମ ପାଖୁଡ଼ା ଠାରୁ ମଧ୍ୟ ଆହୁରି କୋମଳ। ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁବେଳେ କହୁଥିଲେ, ଶିଶୁମାନଙ୍କ ପରି କୋମଳ ମନ ନହେଲେ କେହି ସ୍ୱର୍ଗ ଉଦ୍ୟାନରେ ପ୍ରବେଶ କରିପାରିବ ନାହିଁ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। କୋଳରେ ବସାଇ ସୁନ୍ଦର ସୁନ୍ଦର ଗପ ଶୁଣାଉଥିଲେ। ଥରେ ତାଙ୍କ ଶିଷ୍ୟମାନେ ବିରକ୍ତ ହୋଇ ପିଲାମାନଙ୍କୁ ବାଧା ଦେଲେ। ପ୍ରଭୁ ଯୀଶୁ ସଙ୍ଗେ ସଙ୍ଗେ ଶିଷ୍ୟମାନଙ୍କୁ ଅନୁରୋଧ କରି କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ମନା କର ନାହିଁ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଶିଶୁ କାନନକୁ ପିଲାମାନେ ଆସିବେ। ଏହାର ରୂପ ଶୋଭା ବଦଳିଯିବ। ନୂଆ ବସନ୍ତ ଆସିବ। ନୂଆ ନୂଆ ରଙ୍ଗରେ ଏ କାନନକୁ ଭରିଦେବ। ପରିବେଶ ହସି ଉଠିବ। ଆଉ ଏ ମଣିଷ ଗୁଡ଼ା ଭାରି ଅମଣିଷ। ଶିଶୁର ହୃଦୟ ଏମାନଙ୍କର ନାହିଁ। ଏମାନେ ଶିଶୁ ପରି ନିଷ୍ପାପ ନୁହନ୍ତି। ଏମାନେ କଳଙ୍କିତ। ଏମାନେ ଏ ସୁନ୍ଦର ପୃଥିବୀର ଧ୍ୱଂସକାରୀ। ଏମାନେ ଯଦି ଶିଶୁ ପରି ହୋଇଯାଆନ୍ତେ, ଏ ବିଷାକ୍ତ ପୃଥିବୀର ଦୁଃଖକୁ ବୁଝିପାରନ୍ତେ, ତେବେ ପ୍ରଦୂଷିତ ପୃଥିବୀ ସୁସ୍ଥ ଓ ସୁନ୍ଦର ଦେଖାଯାଆନ୍ତା। ଏଇ ଦେଖ, ନୂଆ ସକାଳ ଆସିଲାଣି। ପ୍ରାଚୀ ଆକାଶର ନବରବିର ଲୋହିତ କିରଣରେ ଝଲମଲ କଲାଣି। ଦୂରରୁ କାଳକାକଳିର ମଧୁର ମୂର୍ଚ୍ଛନା ଶୁଭିଲାଣି। ମୋର ତ ସମୟ ସରିଗଲାଣି। ନୂଆ ସକାଳର ସ୍ୱପ୍ନକୁ ଦେଖିବାକୁ ଆଉ ମୁଁ ନଥିବି। ସେ ସକାଳ ଆସିବା ଆଗରୁ ମୁଁ ଝଡ଼ି ପଡ଼ିଥିବି। ତୁମେ ସବୁ ଥିବ। ନୂଆ ପୃଥିବୀକୁ, ନୂଆ ସକାଳକୁ, ନୂଆ କାନନକୁ ସ୍ୱାଗତ କରିବ। ସମସ୍ତଙ୍କୁ ମୋର ବିଦାୟ। ଶିଶୁ କାନନକୁ ମୋର ବିଦାୟ।